ନମସ୍କାର ଆଜ୍ଞା, ମୁଁ ପ୍ରସନ୍ନ କୁମାର ମହାପାତ୍ର ଆଜ୍ଞା। ବର୍ତ୍ତମାନ ଆସନ୍ତାକାଲି ଯେଉଁ ଆମର ଓୟୁଟିରେ, ଭୁବନେଶ୍ୱରରେ ଡିପାର୍ଟମେଣ୍ଟ ମିନିଷ୍ଟର ଏବଂ ଆମର ଡାଇରେକ୍ଟର ମହୋଦୟ ଏବଂ କମ୍ପାନୀ ବନ୍ଧୁମାନେ ତଥା ମୋର ଫାର୍ମର ଭାଇମାନେ ମିଟିଂ ଅଛି। ତେଣୁ ଆଜ୍ଞା, ମୁଁ ୟାର ଗୋଟେ ପୂର୍ବ ଭିଡ଼ିଓରେ କହିଛି, ଯେଉଁମାନେ ମିଟିଂ ସାମ୍ନାକୁ ଯିବେ, ସେଠି ଆଗରୁ ଲିଖିତ ଯାହା ଆମର ଫାଇନାଲ୍ ହେଇଥିବ, ସେଇ ଲିଖିତ ପେପରଟିକି ନେଇକି ଦେଖେଇବେ। ସେଇଟା ହିଁ ପଢ଼ାଯିବ। ଆଉ ସେମାନେ ମଝିରେ ଯଦି କିଛି ଚେଞ୍ଜ ଚାଞ୍ଜ କରିବାକୁ ଚାହିଁବେ ମିଟିଂରେ, ତାହେଲେ ଆପଣ ଆମର ବାହାରେ ଥିବା ଆମର ଯେଉଁ କୋର୍ କମିଟି ବା ଛୋଟ କମିଟି, ତାଙ୍କଠୁ ପରାମର୍ଶ ନେଇକି ସେଠି ଚେଞ୍ଜ କରିପାରିବେ। ନମ୍ବର ୱାନ୍। ନମ୍ବର ଟୁ ହେଲା, ଯଦି କମ୍ପାନୀକି ଆମେ ଅନୁରୋଧ କରିବା ଯେ ବା ଆମେ ଆମର ହକ୍ ମାଗୁଛେ ଯେ ଆମକୁ ଯେଉଁ ବା ଯାହା ବି ହେଉ, ଯେମିତି ଭାଷାରେ ଆପଣ ବୁଝନ୍ତୁ, ଭାଷା ମୋ ପାଇଁ ବଡ଼ ଇମ୍ପୋର୍ଟାନ୍ସ ନୁହଁ, କାମ ହେଉଛି ବଡ଼ ଇମ୍ପୋର୍ଟାନ୍ସ। ଆମର ଫୋକସ୍ ହେଉଛି ଆମେ କେମିତି 2 ପଇସା ବେନିଫିଟ୍ ପାଇବା। କମ୍ପାନୀର ଫୋକସ୍ କମ୍ପାନୀ କେମିତି ତାପରେ 2 ପଇସା ବେନିଫିଟ୍ ପାଇବ। ତେଣୁ କମ୍ପାନୀକି ଆମେ କହିବା, ଯଦି କମ୍ପାନୀ ମନା କରିବେ ଯେ ତାଙ୍କର ଲସ୍ ହେଉଛି, ଆମେ ଦେଇପାରିବୁ ନାହିଁ, ତ ମୁଁ ଆମର ଫାର୍ମର ଭାଇମାନଙ୍କୁ ଅନୁରୋଧ କରୁଛି, ତାଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ କହିବା, ଆମ ମାନ୍ୟବର ମିନିଷ୍ଟରଙ୍କୁ କହିବା ଯେ ଆମକୁ, ଆମେ ତ ସରକାରଙ୍କୁ ଆମେ ଟ୍ୟାକ୍ସ ଦେଉଛୁ ଆଜ୍ଞା, ଚାକିରି କରିନୁ, ବହୁତ ବେକାରୀ ଲୋକଙ୍କୁ ବି ସାମ୍ନାରେ ନେଉଛୁ, ଆମେ ଜଣେ ବେକାରୀ ବି ନିଜେ ଏନଗେଜ୍ ହେଇଛୁ। ଏସବୁ ଭିତରେ ଆମକୁ ଗୋଟେ କାପାସିଟି ଅନୁସାରେ ଗୋଟେ ଜିଲ୍ଲାରେ ଆମକୁ ଫିଡ଼୍ ମିଲ୍ ଏବଂ ହାଚେରୀ କରାଯାଉ। ମାସ୍ ଫିଡ଼୍ ମିଲ୍ ଆଜ୍ଞା କେତେ? ମୁଁ 7-8 ଲକ୍ଷ ଗୋଟେ ମିଲ୍, 4-5 ଲକ୍ଷ ବା 7-8 ଲକ୍ଷ ଭିତରେ ମିଲ୍ଟେ ହେଲେ ଆପଣଙ୍କର ଦିନକୁ 10 ଟନ୍, 15 ଟନ୍ ଦାନା ବାହାର କରିବ। ତେଣୁ ସେଇ 15 ଟନ୍ ଦାନା ଯଦି ବାହାରେ, ଆମକୁ ଗୋଟେ ଲକ୍ଷେ କୁକୁଡ଼ା ଫାର୍ମିଂ ହେଇପାରିବ। ତେଣୁ ଯଦି, ମୁଁ କୌଣସି କମ୍ପାନୀ ବିରୁଦ୍ଧରେ କହୁନି, ଯଦି କମ୍ପାନୀ କି ସପୋର୍ଟ ନ ହେବ, କମ୍ପାନୀ ଯଦି ଲାଭ ନ ହେବ, ତାହେଲେ ସେମାନେ ବି କାହିଁ ଲସ୍ କରିବେ ଆମ ପାଇଁ? ତେଣୁ ଆମ ପାଇଁ ସ୍ୱତନ୍ତ୍ର ଫିଡ଼୍ ମିଲ୍ କରାଯାଉ। ଆମେ ଏଥିରେ ଭାଗିଦାରୀ ରହିବୁ। ତା ସାଙ୍ଗରେ ଗଭର୍ଣ୍ଣମେଣ୍ଟର ସେୟାର ରହିବ, ଆମର କିଛି ସେୟାର ରହିବ। ଯେଉଁ ଭାଇମାନେ ଯେତିକି ସେୟାର ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ, ତାହା କରିପାରିବେ ଏବଂ ସେ କମ୍ପାନୀର ଜେନେରାଲ ମ୍ୟାନେଜର ଆମର ସବ୍ କଲେକ୍ଟର ରହିବେ। ତେଣୁ ଆଉ ଯଦି ତାହା ଭିତରେ ପେନ୍ ପେପର୍ ଧରି, ମୁଁ ସର୍ଟରେ କହିଦେଉଛି, ଭିଡ଼ିଓ ଟିକେ ଲମ୍ବା କରୁନି, ଯଦି ଆପଣମାନେ କିଏ ଚାହିଁବେ ଯେ ପେନ୍ ପେପର୍ ଧରି ପ୍ରଫିଟ୍ ଆଉ ଲସ୍ର ହିସାବ କରିବା, ତ ମୁଁ ପେନ୍ ଆଣ୍ଡ ପେପର୍ ଧରି ଆପଣଙ୍କୁ ହିସାବ କରିକି ଦେଖାଇଦେବି ଯେ 100% ଆପଣ ବହୁତ ଭଲ ପ୍ରଫିଟ୍ ପାଇପାରିବେ। ଆଉ ମାନେ ମାନେ କମ୍ପାନୀ ବି ଆଉ ଲସ୍ ଖାଇବନି, ଆମେ ଆମ ସଂସ୍ଥା ଚଲେଇ ପାରିବା। କାହିଁକି ନା ସରକାର ଆମକୁ ପରମିସନ୍ ଦେଇଛନ୍ତି ଏଠି ଫାର୍ମ କରିବା ପାଇଁ। ତ ଏଠି ଆମକୁ ପରମିସନ୍ ଦେଇ, ସେଠୁ ସରକାର ତ ଯେଉଁ ମଦ ଦୋକାନକୁ ପରମିସନ୍ ଦେଇଛନ୍ତି, ସେ ପାଖରେ ଯଦି କିଏ ମଦ ବିକୁଛି, ତାହେଲେ ତ ତାକୁ ମାନେ ସାଙ୍ଗେ ସାଙ୍ଗେ ସେ ଫୋନ୍ କରିଦେଲେ ପୋଲିସ ପଳେଇ ଆସୁଛନ୍ତି, ତାକୁ ମଦ ସିଜ୍ କରିଦେଉଛନ୍ତି। କାହିଁକିନା ସିଏ ପରମିସନ୍ ହେଇଛି ତାକୁ ସେ ମଦ ଦୋକାନ କରିବାକୁ, ତ ମଦ ବିକିପାରିବନି। ତେଣୁ ଆମ ପାଇଁ ଯଦି ଏଠି କୁକୁଡ଼ା ଚାଷ ପାଇଁ ଆମକୁ ପରମିସନ୍ ମିଳିଛି, ତାହେଲେ ଏଠି ଅନ୍ୟ ଲୋକ କୁକୁଡ଼ା ଚାଷ କାହିଁ କରିବେ? ଆମେ ଏଠି ଚାଷ କରିକିରି, ଚାଷ କରି କରି, ଖଟି ଖଟି ଆମେ ଏଠି ବ୍ୟାଙ୍କ ଲୋନ୍ ସୁଝିପାରୁନୁ। 30,000 କୁକୁଡ଼ା ମାନେ 2 କୋଟି, 3 କୋଟି ଟଙ୍କା ଆମେ ଇନଭେଷ୍ଟମେଣ୍ଟ କରିଛୁ। ତାହେଲେ ଆମ ପ୍ରଫିଟ୍ ଯାଉଛି କୁଆଡ଼େ? କୁକୁଡ଼ା ତ ଭଲ ରେଟ୍ରେ ବିକା ହେଉଛି ବର୍ଷ ଆଗ, ତାହେଲେ ଆମ ପ୍ରଫିଟ୍ କିଏ ଖାଉଛି? ତେଣୁ ଆମେ ଏଠି ଫାର୍ମ କରିକି, ଆମେ ଏଠି ପରମିସନ୍ ପାଇକି, ଆମ ପାଖରେ ଅଲଗା ଲୋକ କୁକୁଡ଼ା କାହିଁ ବିକିବ? ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ମଦ ଦୋକାନକୁ ଯେମିତି ସହଯୋଗ କରୁଛନ୍ତି, ଆମେ ଚାଷୀ ଆଜ୍ଞା, ଆମେ ଚାଷ କରିକି ଖାଦ୍ୟ ଦେଉଛୁ। ଆଉ ଖାଦ୍ୟ ଖାଇଲେ ଆଜ୍ଞା ନେତା ମନ୍ତ୍ରୀ ଭାଷଣ ମାରନ୍ତି, ଆମ ଖାଦ୍ୟ ଖାଇଲେ ଆଜ୍ଞା ସଚିନ ବାବୁ ବଲ୍ ବ୍ୟାଟିଂ କରନ୍ତି, ଆମ ଖାଦ୍ୟ ଆମେ ତିଆରି କରିବା ଦ୍ୱାରା ଆଜ୍ଞା ମାନେ ମାନେ ଆମର ମାନେ ଗୁରୁ ପାଠ ପଢ଼ାନ୍ତି। ଏସବୁ ଜିନିଷ ଖାଦ୍ୟରୁ ହୁଏ। ଏନର୍ଜି ନ ପଡ଼ିଲେ ଆଜ୍ଞା କିଛି ବାହାରିବନି। ତେଣୁ ଆମେ ଯଦି ଖାଦ୍ୟ ତିଆରି କରୁଛୁ ଦେଶରେ, ଆମ ପାଇଁ କିଛି ନିୟମ ନାହିଁ ଆଜ୍ଞା? ଯେ ମାନେ ଯିଏ ମଦ ବିକୁଛି, ତା ପାଇଁ ନିୟମ ଅଛି। ତେଣୁ ଆଜ୍ଞା, ମୁଁ ଏତିକି କହିକି ମୋ ଭିଡ଼ିଓଟିକି ମାନେ ବନ୍ଦ କରୁଛି। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଚାହିଁବେ ପେନ୍ ଆଣ୍ଡ ପେପରରେ ମୁଁ ପ୍ରଫିଟ୍ ଦେଖାଇଦେବି। ତେଣୁ ଏଠି ଯଦି ଆମେ ଆମ ଆମ ଜିଲ୍ଲାରେ ଆମେ ଆମେ ଫାର୍ମିଂ କରିବା, ଆମେ କମ୍ପାନୀ କରିବା, ଏଠି କୌଣସି କମ୍ପାନୀ ଆସିବା ଦରକାର ନାହିଁ। ରହିଲି ବନ୍ଧୁ, ନମସ୍କାର।